ପିଲେ ତମର ଅଧବାର୍ଷିକ ବିଜ୍ଞାନ ପରୀକ୍ଷାର ଖାତା ଚେକ୍ ହେଇଯାଇଛି। ସମସ୍ତଙ୍କୁ ନିଜ ନିଜ ପରୀକ୍ଷା ଖାତା ଦିଆଯିବ। ଆଉ ସମସ୍ତେ ଭଲ କି ଦେଖ କି କୋଉଠି ତମେ କଣ ଭୁଲ କରିଛ। ହଁ ସାର, ହଁ ସାର। କହିଲେ ଠିକ ଅଛି ସାର। ତେବେ ପ୍ରଥମେ ଗୋଟେ ଏମିତିଆ ପିଲାକୁ ମୁଁ ଏଠିକି ଡାକିବି ଯିଏ ସବୁଠାରୁ ବଢିଆ କରିଛି ଏ ପରୀକ୍ଷାରେ। ଆଉ 100ରୁ 1 କାଟିଦେଲେ ଯେତିକି ସିଏ ସେତିକି ମାର୍କ ରଖିଛି। ତେବେ ତା ବିଷୟରେ ମୁଁ ଏତିକି କହିବି ଯେ ସିଏ ସବୁବେଳେ କରେ ମସ୍ତି। ତା ଘର ରଙ୍ଗେଇ ଲୁଣ୍ଡା ବସ୍ତି। ତା ସହ କେହି ଲାଗନ୍ତି ନାହିଁ କୁସ୍ତି, କାରଣ ସେ ଦେଖିବାକୁ ପୁରା ଗୋଟେ ଜଳହସ୍ତି। ଜାଣିପାରିଲ ଟି କିଏ ସେ ପିଲା? ସାର ଗୌରା। ସାର ଧନ୍ୟବାଦ। ଧନ୍ୟବାଦ କଣ ପାଇଁ ସାର? ମୋ ବିଷୟରେ ଏତେ ବଢିଆ କବିତାଟା କହିଲେ ଆଉ ମତେ ପୁରା 100ରୁ 99 ମାର୍କ ଦେଇଛନ୍ତି, ଆଉ ମୁଁ ଧନ୍ୟବାଦଟା କହିବିନି? ଆରେ ମୂର୍ଖ, 100ରୁ 99 ନୁହଁ, ତୁ ପରୀକ୍ଷାରେ ପାଇଛୁ 2 ବଡ ବଡ ଅଣ୍ଡା, ହେଇନେ ତୋ ଖାତା। ଏଗୁଡା କି କଥା କହିଲେ ସାର? ଆପଣ ପରା ମତେ ଏବେ କହିଲେ କି 100ରୁ 1 କାଟିଲେ ଯେତିକି ମୁଁ ସେତିକି ମାର୍କ ରଖିଛି ବୋଲି। ହଁ ତ କଣ ଭୁଲ କହିଲି? ଆରେ 100ରୁ 1 କାଟିଦେ ତ କଣ ରହିଲା? 2 ବଡ ବଡ ଅଣ୍ଡାଟି ନେଇଯା, ତୋ ବୋଉକୁ ଦେଇଦବୁ, ଅମଲେଟ୍ କରିଦବୁ, ତୁ ଖାଇବୁ। ସାର ଏଗୁଡା କି କଥା କହିଲେ? ମୁଁ ତ ସବୁ ପ୍ରଶ୍ନର ଉତ୍ତର ଠିକ ଠାକ୍ ଦେଇଛି, ହେଲେ ଆପଣ ମତେ ମାର୍କ ଦେଇନାହାନ୍ତି। ଆରେ କୋଉ ପ୍ରଶ୍ନର ତୁ ଉତ୍ତରଟା ଏମିତି ଠିକ ଠାକ୍ ଦେଇଛୁ ଆଉ ତତେ ମାର୍କ ଦିଆ ହେଇନି ଯେ? ସାର ପ୍ରଶ୍ନ ଅଛି କି ବିଜୁଳି କୋଉଠୁ ଆସେ, ତ ମୁଁ ଲେଖିଛି କି ବିଜୁଳି ତା ଗାଁ ମଲ୍ଲିପୁରରୁ ଆସେ, ହେଲେ ଆପଣ ମତେ ଟିକେ ଗୋଟେ ବଡ ଅଣ୍ଡା ଦେଇଛନ୍ତି। ଆପଣଙ୍କୁ ଯଦି ବିଶ୍ୱାସ ନ ହଉଛି ଆପଣ ବିଜୁଳିକୁ ପଚାରନ୍ତୁ କି ସେ ମଲ୍ଲିପୁରରୁ ଆଉଛି ନା ନାହିଁ। ଏ ବିଜୁଳି କହ, ତୁ ମଲ୍ଲିପୁରରୁ ଆଉଛୁ ଟି? ହଁ ସାର, ମୁଁ ମଲ୍ଲିପୁରରୁ ଆସୁଛି। ସାର ତା ପର ପ୍ରଶ୍ନଟା ହେଲା କି ବିଜୁଳି କେତେବେଳେ ମାରେ, ତ ମୁଁ ଉତ୍ତର ଦେଇଛି କି ତାକୁ ଚିଡେଇ ଦେଲେ ବିଜୁଳି ମାରେ। ତ ମୁଁ କଣଟା ଭୁଲ ଲେଖିଛି କହିଲେ? କଣଟା ଭୁଲ ଲେଖିଛୁ? ମରିଗଲି ଗୋଟା କି କଥା କହିଲେ? ଶୁକ୍ଲାଟର ଖାଲି ମତେ ବାଡ଼ାଉଛନ୍ତି, ମୁଁ କଣଟା ଭୁଲ ଲେଖିଛି କହିଲେ? ଆପଣଙ୍କୁ ତାହେଲେ ଗୋଟେ ଉଦାହରଣ ଦେବାକୁ ପଡିବ। ମାଙ୍କଡ ଖାଉଛି ପେଡା, ବିଜୁଳି ବାପା ଗେଡା। ମାଙ୍କଡ ଖାଉଛି ପେଡା, ବିଜୁଳି ବାପା ଗେଡା। ମାଙ୍କଡ ଖାଉଛି ସାର, ଦେଖିଲେ ତ ବିଜୁଳିକୁ ଚିଡେଇଲେ ବିଜୁଳି ଆସିକି ମାରିଲା ନା ନାଇଁ? ଏ ବିଜୁଳି, ଇଏ କଣ ହଉଛି? ଏଇଟା କ୍ଲାସ ନା ମାଛ ମାର୍କେଟ? ତୋର ଗୋଟା ବେଶୀ ହାତ ଚାଲୁଛି। ସାର ଆପଣ ତାକୁ କହୁନାହାନ୍ତି, ସିଏ କାହିଁକି ମତେ କହୁଛି ମାଙ୍କଡ ଖାଉଛି ପେଡା, ବିଜୁଳି ବାପା ଗେଡା। ଅଜା ତୁ ତ ସିଟ୍ରେ ବସ, ଏ ଗୌରା କଥା ମୁଁ ବୁଝୁଛି। ଏଗୁଡା କି କଥା କହିଲେ ସାର? ପୁଣି ମତେ ଏଇ ପ୍ରଶ୍ନରେ ବି ଆପଣ ଅଣ୍ଡା ଦେଇଛନ୍ତି। ଆରେ କୋଉ ପ୍ରଶ୍ନ ସାର? ପ୍ରଶ୍ନ ଅଛି କି ଭାରତର ଜାତୀୟ ପଶୁ କିଏ, ତ ମୁଁ ଲେଖିଛି ସଲମାନ ଖାନ, ହେଲେ ଆପଣ ମତେ ଏଠି ବି ଅଣ୍ଡା ଦେଇଛନ୍ତି। ଆରେ ସଲମାନ ଖାନ କୁଆଡୁ ଜାତୀୟ ପଶୁ ହେଲା କିରେ? ଆପଣ ତାହେଲେ ଜମା ଅପଡେଟେଡ୍ ରହୁନାହାନ୍ତି। ଆଉ ଆମର ଜାତୀୟ ପଶୁ କିଏ? ବାଘ ବା ଟାଇଗର। ହେଲେ ଏବେ ଟାଇଗର କହିଲେ ଲୋକ କାହାକୁ ବୁଝୁଛନ୍ତି, ସଲମାନ ଖାନଙ୍କୁ ନା? ଆଉ ଲାଗୁଛି ଆପଣ ଏକଥା ଟାଇଗର କି ଟାଇଗର ଜିନ୍ଦା ହେ କିଛି ବି ଦେଖିନାହାନ୍ତି। ଆଉ କଣ କହିଲୁ, ମୁଁ ଅପଡେଟେଡ୍ ରହୁନି? ବେଶୀ କଣ ବଢି ବଢି କଥା କହୁଛୁ, ଚିନି ଚୁଟି ମୁଁ କିଏ? ହଁ ସାର, ଆପଣଙ୍କୁ କିଏ ନ ଚିନ୍ତି? ଆପଣ ପାଇଁ ଆମ ସାଇନ୍ସ ଆଉ ମ୍ୟାଥ ଟିଚର, ଆପଣଙ୍କ ନାଁ ହେଲା ଦୁର୍ଯ୍ୟୋଧନ ହାତୀ। ବୟସ 47 ବର୍ଷ, ନିଜ ଘରେ ରେଡ଼ାଖୋଲ, ହେଲେ ଏଠି ଭଡ଼ା ରହୁଛନ୍ତି। ଆଉ ଆପଣଙ୍କ ସବୁ ପିଲାମାନେ ହାତୀ ସାର ଆଉ ହାତୀ ମାଷ୍ଟର ବୋଲି ଡାକନ୍ତି। ହେଲେ ସାର ଆପଣ ଗୋଟେ କଥା କହି ପ୍ଲିଜ ମାଇଣ୍ଡ କରିବେନି ସାର। ସାର ଆପଣଙ୍କ ନାଁଟା ନା ଆପଣଙ୍କ ଚେହେରାକୁ ପୁରା ମ୍ୟାଚ କରୁଛି। କଣ କହିଲୁ, କଣ କହିଲୁ? ମୋ ନାଁଟା ମୋ ଚେହେରାକୁ ମ୍ୟାଚ କରୁଛି? ଆରେ ମରିଗଲି ସାର, ଭୁଲିଗଲା ସାର, ଭୁଲିଗଲା। ଆରେ ଏବେ ବି ସମୟ ଅଛି, ସୁଧୁରି ଯା ଗୌରା, ଆଉ ପାଠ ପଢାରେ ମନ ଦେ। ଏ ଗାଲୁଆମି ଛାଡି ପାଠ ପଢାରେ ନିଜ ବୁଦ୍ଧିକୁ ଲଗା। ମନେ ରଖ, ଜୀବନରେ ଇଚ୍ଛା ଶକ୍ତି ଥିଲେ ମଣିଷ କିଛି ବି କରିପାରିବ। ଇଚ୍ଛା ଶକ୍ତି ଯଦି ଦୃଢ ଥିବ ମଣିଷ ପଥରରୁ ବି ପାଣି ବାହାର କରିପାରିବ। ସାର ପଥର କଥା କଣ କହୁଛନ୍ତି? ମୋର ତ ଇଚ୍ଛା ଶକ୍ତି ଏତେ ମଜବୁତ ଯେ ମୁଁ ତ ଲୁହାରୁ ବି ପାଣି ବାହାର କରିଦେଉଛି। ଆଉ ଭାଇ କଣ ଲୁହାରୁ ପାଣି ବାହାର କରିଦେଉଛୁ? ଭାଇ ସାର କଥା କଣ କି, ଆମ ଘର ପାଖରେ ଗୋଟେ ଲୁହାର ଟ୍ୟୁବୱେଲ ଅଛି, ମୁଁ ସେଟାକୁ ଚାପୁଛି ଆଉ ସେଥିରୁ ପାଣି ବାହାରୁଛି, ତ ମୁଁ ଲୁହାରୁ ପାଣି ବାହାର କରିଦେଲି ନା ନାଇଁ? ଭାଇ ଚୁପ କର, ସବୁବେଳେ ସବୁ କଥାରେ ଖାଲି ହା। ଆରେ ଆଉ ଥରେ ଯଦି ତମ ଭିତରୁ କିଏ ବି ଏମିତି ଦାନ୍ତ ଦେଖେଇବ ତାହେଲେ ବାଡେଇକି ତା ପିଠିରୁ ଛାଲ ପାରିଦେବି। ଆଉ ଗୌରା ତୁ ଶୁଖିଲା ଗାଲୁଆମି ଛାଡି
ପାଠ ପଢାରେ ମନ ଦେ। ପାଠ ନ ପଢିବୁ ଯଦି ଜୀବନରେ ତୁ କରିବୁ କଣ? ସାର୍ ମୁଁ କଣ କରିବି, ମୋର ତ ପାଠ ପଢାରେ ଯିବା ମନେ ଲାଗୁନି। ଆଉ କାହିଁକି ମନେ ଲାଗୁନି ତୋର? ସାର୍ ଦେଖନ୍ତୁ, ପାଠ ପିଲାମାନେ ମୁଖ୍ୟ କରି ଦୁଇଟା କାରଣ ପାଇଁ ପଢନ୍ତି। ପ୍ରଥମ ହେଲା, କେତେ ପିଲା ଅଛନ୍ତି ଯୋଉମାନଙ୍କର ସଉକ ହେଲା ପାଠ ପଢିବା ବା ଯୋଉମାନଙ୍କୁ ପାଠ ପଢିବାକୁ ଭଲ ଲାଗେ। ଆଉ ଦ୍ୱିତୀୟ ହେଲା, କେତେ ପିଲା ଅଛନ୍ତି ଯୋଉମାନେ କି ଡରିକି ପାଠ ପଢନ୍ତି। ହେଲେ ନା, ମୋର ଏମିତି ବେକାରିଆ ସଉକ ଅଛି। ଆଉ ସାର୍, ଡର ତ ମୁଁ ମୋ ବାପାକୁ ବି କରେ ନା, ଆଉ ଆପଣଙ୍କୁ କଣ ଡରିବି? ତା ଛଡା ଆପଣ ଏମିତି ବି ଗୋଟେ ଆଳୁ ବୋଝେଇ ଟ୍ରକ୍ ଭଳିଆ ଦେଖାଉଛନ୍ତି ଯେ ଆପଣଙ୍କୁ ଦେଖିଲେ ମୋତେ ଗୋଟେ କମେଡିଆନ କମେଡିଆନ ଫିଲ୍ ଆସୁଛି, ହସିଆ ଲାଗୁଛି। ତେଣୁ ଡରିବି କୁଆଡୁ? କଣ କହିଲୁ? ମୁଁ ଆଳୁ ବୋଝେଇ ଟ୍ରକ୍ ଭଳିଆ ଦେଖାଉଛି, ମତେ ଦେଖିଲେ ଗୋଟେ କମେଡିଆନ ଫିଲ୍ ଆସୁଛି, ହସ ଲାଗୁଛି ମତେ ଦେଖିଲା ବେଳୁ। ଆରେ ସୁକୁଟା, ହେ ତୋର ଆଜି କଣ ହେଇଛୁ କିରେ? ତୁ କଣ ଜମା କିଛି କହୁନୁ? ଆରେ ଗୌରା, ତୁ କୋଉ ରେଟ୍ ର ବହିଆ କିରେ? ଆରେ ହାତୀ ମାଷ୍ଟର ତତେ ଆଜି ଯେତିକି ଧୋଇଛି, ଆଉ କିଏ ହେଇଥିଲେ ଯାଇ ଏତେବେଳକୁ କଟକ ବଡ ମେଡିକାଲ ର ଅସ୍ଥିଶଲ୍ୟ ବିଭାଗରେ ଯାଇକି ଆଡମିଟ ହେଇ ସାରନ୍ତାଣି? ହେଲେ ତୁ ତ ବେହିଆଙ୍କ ଭଳିଆ ପୁରା ଗଦଗଦ ହେଇ ଖୁସିରେ ଦାୟିତ୍ୱ ଦେଖଉଛୁ। ଆରେ ସୁକୁଟା, ହେ ତୁ କଣ ଭାବୁଛୁ, ହାତୀ ମାଷ୍ଟର ମତେ ଯୋଉ ବାଡଉଥିଲା, ମତେ କାଟୁଥିଲା ବୋଲି? ଆଉ କଣ ତତେ କାଟୁନଥିଲା? ଆରେ କାଟିବ କେମିତି, ମାଡ ସିନା ଦେହରେ ବାଜିଲେ କାଟିବ, ମାଡ ପୁରା ବହିରେ ବାଜୁଥିଲା। ବହିରେ ମାନେ ହେଇ ଦେଖେ। ଆରେ ବାବାରେ ଗୌରା, ତୋର କି ବୁଝିବେ ମାନିଗଲରେ ସାଙ୍ଗ ତତେ ମାନିଲୁଟି। ହଁ, ଆପଣ ମାନଙ୍କୁ ଏ ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣ ନିଜେ ହସିଥିବେ ତାହେଲେ ନିଜ ସାଙ୍ଗମାନଙ୍କୁ ବି ହସାନ୍ତୁ ଏ ଭିଡିଓଟିକୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିକି। ଆଉ ହଁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆମ ଆଗାମୀ ଭିଡିଓ ଗୁଡା ଆପଣ କେମିତି ଦେଖିବେ? ଆରେ କରୁନାହାନ୍ତି, ମୁଁ ପୁରା ଏଇଠି ଛିଡ଼ା ହେଇଛି, ଆପଣ କଲେ ହିଁ ଯିବି। କଲେ ଧନ୍ୟବାଦ, ମୁଁ ଚାଲିଲି।